କୋରାପୁଟ ଜିଲ୍ଲାର ଇତିହାସ ଓ ଐତିହ୍ୟକୁ ନଷ୍ଟ କରିବାକୁ ବଡ଼ ଷଡ଼ଯନ୍ତ୍ର। ଐତିହାସିକ ତଥ୍ୟକୁ ପ୍ରଶାସନ ସାଇତି ନ ରଖିଲେ ଅଳିଆଗଦାରେ ଫୋପାଡ଼ି ଦେଇଥିବା ଅଭିଯୋଗ ଆସିଛି। ଅନେକ ନଥିପତ୍ର କୋରାପୁଟ ରେଲ ଲାଇନ ଶିବ ମନ୍ଦିର ପରିସର ଭିତରେ ନଷ୍ଟ କରିବା ପାଇଁ ଫୋପାଡ଼ି ଦିଆଯାଇଛି। ଆଜି ସକାଳୁ ଖବର ପାଇ ଅର୍ଗସ ଟିମ୍ ପହଞ୍ଚିଥିଲା ସେଠାରେ, ଯେଉଁଠି ପାମିଗ୍ରାଫର ଓଡ଼ିଆ ସାରାଂଶ ଫୋପଡ଼ା ଯାଇଥିବା ଦେଖିବାକୁ ମିଳିଛି। ଏହା 1592 ମସିହାରୁ 1907 ମସିହା ପର୍ଯ୍ୟନ୍ତ ଖାତା ନଷ୍ଟ କରାଯାଇଛି। 500 ବର୍ଷରୁ ରେକର୍ଡ ସହ ଜୟପୁର ରାଜବଂଶର ଐତିହାସିକ ତଥ୍ୟ ବହନ କରୁଥିବା ନଥିପତ୍ର ମଧ୍ୟ ଯାଇଛି ଫୋପଡ଼ା। ଏଥିସହିତ ଫୋପଡ଼ା ଯାଇଥିବା ନଥିପତ୍ରରେ ତେଲୁଗୁ ଭାଷାରେ ଲିଖିତ ଅନେକ ଦଲିଲ ପଡ଼ିଛି, ଯାହା 1900 ମସିହା ପୂର୍ବର ନନ୍ଦପୁର ବ୍ଲକର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତ ହୋଇଥିବା ନୀଳ ନକ୍ସା ଏଠାରେ ମଧ୍ୟ ପଡ଼ି ରହିଛି। ତେବେ ମାଡ଼ଗୁଲ ପଚିପେନ୍ତା ବୋରାମୁଠା ଉପରେ ମଧ୍ୟ କିଛି କାଗଜପତ୍ର ମିଳିଥିବା ସୂଚନା ରହିଛି। ସେମାନେ ଯେତିକି କାଗଜାତ ପାଇଛନ୍ତି ସୁପ୍ରିମକୋର୍ଟରେ ଯେତିକି ଦେଇଥିଲେ ସେହି କାଗଜାତ ଉପରେ ଚାଲିଛନ୍ତି। ଆଉ କିଛି ଅଧିକା ପ୍ରମାଣ ଯୋଗାଡ଼ କରିବାର ଉଦ୍ଦେଶ୍ୟରେ ବୋଧହୁଏ ନା ରାଜ୍ୟ ସରକାର ଅଛନ୍ତି ନା ଜିଲ୍ଲା ପ୍ରଶାସନ ଅଛନ୍ତି। ଯଦି ଅଧିକା ପ୍ରମାଣ ଖୋଜିବା ପାଇଁ ସେମାନେ ଚାହିଁଥାନ୍ତେ ଗୋଟେ ଟିମ୍ ଲଗେଇକିରି ଗୋଟେ ଗ୍ରୁପ୍ ଅଫ୍ ଅଫିସର୍ସକୁ ଦେଇଥାନ୍ତେ, ତାକୁ ଦେଖ ଆ ଭିତରେ କାଳେ କେଉଁଠି ଗୋଟେ ମିଳିଯିବ ସୁରାକ ଯେଉଁଟା ଆମର କ୍ଲେମ୍କୁ ସପୋର୍ଟ କରିବ, ସେମାନେ କରିଥାନ୍ତେ। ସେମାନେ ତ କରିନାହାନ୍ତି, ଯାହା ତ ଆଣିକି ନଷ୍ଟ କରିଦେଲେଣି, ତ ପକେଇ ସାରିଲେଣି। ମାନେ ଖୋଜନ୍ତୁ, ଦେଖନ୍ତୁ, ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରନ୍ତୁ, ରାଜ୍ୟ ପ୍ରଶାସନ ସାହାଯ୍ୟ କରନ୍ତୁ, କାରଣ ଓଡ଼ିଶା ଆମର, କୋରାପୁଟ ଜିଲ୍ଲା ଆମର, ଆମ ଦାବି କେମିତି ପୂରଣ ହେବ ସେଇଟା ଆମେ ସମସ୍ତେ ଯିଏ ଯେମିତି ପାରିବ ଚେଷ୍ଟା କରନ୍ତୁ। ଏବଂ ଏ ଯେଉଁ କାଗଜ ମୁଁ ଅନୁରୋଧ କରିବି, ଆକୁ କେହି ନଷ୍ଟ ନ କରନ୍ତୁ, ଯେତିକି ଅଛି ଆ ଭିତରୁ ଯେତିକି ପାରୁଛନ୍ତି ଖୋଳି ଚାଳି ବାହାର କରନ୍ତୁ, ଯେଉଁଟା ଆମକୁ ସାହାଯ୍ୟ କରିପାରିବ ଭବିଷ୍ୟତ ପିଢ଼ି ପାଇଁ, ସେଗୁଡ଼ାକ ସଂଗ୍ରହ କରି ତାକୁ ପ୍ରିଜର୍ଭ କରନ୍ତୁ। ଆମେ ଅଭିଯୋଗ କରୁଥିଲୁ ଯେ ଅଣ ଓଡ଼ିଆ ପ୍ରଶାସକମାନେ ଓଡ଼ିଶା ସପକ୍ଷରେ ଥିବା ଓଡ଼ିଶାର ଯେଉଁ ନଥି ତାକୁ ନଷ୍ଟ କରିସାରିଛନ୍ତି, ଯେଉଁଟା କହୁଛି ନଥି ସଂରକ୍ଷିତ ଗୃହ ରେକର୍ଡ ରୁମ୍, ତାକୁ ଏଭଳି ରଖିଛନ୍ତି ଯେ ଯେମିତି ମାନ୍ୟବର ଉଇମାନଙ୍କର ଖାଦ୍ୟ ହେବ। ଆଜି ତାକୁ ଧ୍ୱଂସ କରୁଥିଲେ, ଯେତେବେଳେ ଓଡ଼ିଶା ସଚେତନ ହେଲା ଏବଂ ଆମେ ତାକୁ ସୀମାରେ ଯାଇକି ଆନ୍ଦୋଳନ କଲୁ, ବିଭିନ୍ନ ଦୃଶ୍ୟ ଶ୍ରାବ ଗଣମାଧ୍ୟମ ଅର୍ଗସରେ ବ୍ୟାପକ ଭାବରେ ଆଲୋଚନା ହେଲା, ସରକାର 2006 ଯିବା କଥା, 2022 16 ବର୍ଷ ପରେ ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ଯିବା ଏପର୍ଯ୍ୟନ୍ତ ଗ୍ରହଣ ବି ହେଇନି। ତାକୁ ଜାଣିକରି ସବୁ ନଥିକୁ ନଷ୍ଟ କରିଦେଉଥିଲେ, ଭଗବାନଙ୍କ ବରାଦରୁ ଗଦାଧର ପରିଡ଼ାଙ୍କର ଦୃଷ୍ଟି ଆକର୍ଷଣ ହେଲା, ଲୋକ ଖବର ଦେଲେ, ପୂର୍ବତନ ଜିଲ୍ଲାପାଳ ଯିଏ ବର୍ତ୍ତମାନ ଯିଏ ସୀମାର ଜାଗ୍ରତ ପ୍ରହରୀ ଭଳି କାମ କରୁଛନ୍ତି ଗଦାଧର ପରିଡ଼ାଙ୍କ ଦୃଷ୍ଟି ଆକର୍ଷଣ, ସେ ଗଲେ ଦେଖିଲେ ଗୁରୁତ୍ୱପୂର୍ଣ୍ଣ ନଥି। ବର୍ତ୍ତମାନ ତଦନ୍ତ ହେବା ଦରକାର ଯେ ଆଗରୁ କେଉଁ କେଉଁ ଅଣ ଓଡ଼ିଆ ପ୍ରଶାସକମାନେ କିଭଳି ଭାବରେ ଓଡ଼ିଶା ବିରୋଧୀ ଚକ୍ରାନ୍ତ କରିଛନ୍ତି, ଏ ତା'ର ଏକ ନମୁନା ତଦନ୍ତ ହେବା ଦରକାର। ଏବଂ ଯେଉଁ 67 ମସିହାର ରାଜସ୍ୱ ଆଇନ ଅଛି, ଯେଉଁ ବିଧି ଅଛି ଯେ କୌଣସି ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଅଣ ଓଡ଼ିଆ ପ୍ରଶାସକମାନେ ଜିଲ୍ଲାପାଳ ବି ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ରହିପାରିବେ ନାହିଁ, ମାତ୍ର ତାକୁ ଉଲ୍ଲଂଘନ କରାଯାଇ ସବୁ ଅଣ ଓଡ଼ିଆମାନଙ୍କୁ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଜିଲ୍ଲାପାଳ କରାଯାଉଛି କାହିଁକି? ତା କାରଣ ହେଉଛି ଆନ୍ତର୍ଜାତିକ ଚାପରେ, ଚାପ ଅର୍ଥ କ'ଣ? ଅର୍ଥନୈତିକ ଚାପ। ସେଠି ଦେଖନ୍ତୁ କୋରାପୁଟରେ ବର୍ତ୍ତମାନ କେବଳ ଧର୍ମ ପରିବର୍ତ୍ତନ ଏବଂ ସୀମା ଲୁଣ୍ଠନ, ସମ୍ପଦ ଲୁଣ୍ଠନ, ସୀମା ତଳେ ଥିବା ଖଣିଜ ସମ୍ପଦ, କୋଟିଆ ଉପରେ ତାଙ୍କର ନଜର ନାହିଁ, ମାଟି ଉପର ମାଟି ତଳେ ଥିବା ସମ୍ପତ୍ତି ଉପରେ ନଜର ରଖିକିରି ପ୍ରତିଦିନ ଚକ୍ରାନ୍ତ ଚାଲିଛି, କିନ୍ତୁ ଆମ ସରକାର ନୀରବ।